ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗାଁ ହେଉଛି ଗୁଢ଼େଇ। ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସଂସ୍କୃତିପୂର୍ଣ୍ଣ ଏ ଗାଁ ଓଡ଼ିଶାର ଐତିହ୍ୟ ଓ ପରମ୍ପରା ଅନନ୍ୟ। ଗାଁର ପ୍ରାକୃତିକ ପରିବେଶ ମଧ୍ୟରେ ବର୍ଷ ତମାମ ଅନେକ ପର୍ବପର୍ବାଣୀ ଓଷାବ୍ରତ ପାଳିତ ହୋଇଥାଏ। ଏହି ପୂଜା ପାର୍ବଣର ପାଳନ ବିଧି ସ୍ଥାନ ଅନୁସାରେ ବିଭିନ୍ନ ଧରଣର ଏବଂ ନାନା ବିଧିବିଧାନ ଅନୁସାରେ ହୋଇଥାଏ। ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଦାଣ୍ଡ ପହଁରା ବାଟ ଓଷା ପାଳିତ ହୋଇଥାଏ। ଦାଣ୍ଡ ପହଁରା ବା ଯମ ଓଷା ନାମରେ ମଧ୍ୟ ଏହା ବେଶ ଜଣାଶୁଣା। ସନ୍ତାନ କାମନା କରି ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ବାଲିରେ ହରିହର ମୂର୍ତ୍ତି ତିଆରି କରି ନୂତନ ବସ୍ତ୍ର ଫୁଲ ଚନ୍ଦନ ସିନ୍ଦୁର ଦେଇ ସଜାଯାଇଥାଏ। ଖଇ ଲଡ଼ୁ ଓ ବିଭିନ୍ନ ପାଚିଲା ଫଳରେ ଭୋଗ ବଢ଼ାଯାଏ। ଧୂପ ଦୀପ ନୈବେଦ୍ୟରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଏ। ପୂଜା ପରେ ଭୋଗକୁ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ପୂଜାର୍ଚ୍ଚନା ସହିତ ଦାଣ୍ଡ ପହଁରା ଓଷା କଥା ମଧ୍ୟ ପାଠ କରାଯାଏ। କେତେକ ସ୍ଥାନରେ ମଧ୍ୟ ଏହି ଦିନ ବାଟ ଓଷା ପାଳନ କରାଯାଏ। ବାଟ ଓଷାର ଅଧିଷ୍ଠାତା ଦେବତା ହେଉଛନ୍ତି ମୃତ୍ୟୁ ଦେବତା ଯମରାଜ ବା ସମନ। ଏହି ଓଷାରେ ଘରର ମା ମାନେ ଉପବାସ ରହନ୍ତି। ନୂଆ ବସ୍ତ୍ର ପରିଧାନ ପୂର୍ବକ ତିନି ରାସ୍ତାର ମିଳନ ସ୍ଥାନରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ସେମାନେ ଏହି ପୂଜାବିଧି ପାଳନ କରିଥାନ୍ତି। ଏହି ପୂଜାରେ ଚାଉଳ ଚୂନାର ପ୍ରସ୍ତୁତ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ଯମରାଜଙ୍କୁ ଅର୍ପଣ କରାଯାଏ। ନିଜ ସ୍ୱାମୀ ଓ ସନ୍ତାନମାନଙ୍କ ମଙ୍ଗଳ କାମନା କରି ମହିଳାମାନେ ଏହି ଓଷା ପାଳନ କରନ୍ତି। ରାସ୍ତା ବା ବାଟରେ ଏହି ଓଷା ପାଳିତ ହୋଇଥିବାରୁ ଏହା ବାଟ ଓଷା ନାମରେ ପରିଚିତ। ଓଷା ସ୍ଥାନଟି ବଜ୍ରମୂଳିରେ ଓଳାଇ ଗାତ ଖୋଳି ସେଥିରେ ସିନ୍ଦୁର କଜଳ ଆଉ ଫୁଲ ଦେଇ ଯମରାଜାଙ୍କୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଏ। ନାରୀମାନେ ପୁତ୍ର ସନ୍ତାନ କାମନା କରିବା ସହିତ ନାରୀ ଜନ୍ମର ସମସ୍ତ ପାପ କଳୁଷ ନାଶ ପାଇଁ ଏହି ବ୍ରତ ପାଳନ କରିଥାନ୍ତି।